ଦେଖିପାରୁଛନ୍ତି ଆପଣ ଚିତ୍ର ପୁରୀରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ଖୋଲିବା ଆଜି ରତ୍ନ ଭଣ୍ଡାର ଅସ୍ମିତା ଲଢ଼େଇରେ ବିଜୟର ଟୀକା। ଇଏ ଚିତ୍ର ଆପଣ ପୁରୀରୁ ସିଧାସଳଖ ଦେଖିପାରୁଛନ୍ତି। ଚଳଚଞ୍ଚଳ ବର୍ତ୍ତମାନ ସମୟରେ ପୁରୀ ପ୍ରଶାସନ ରତ୍ନ ଭଣ୍ଡାର ଖୋଲିବା ପାଇଁ ଇଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଗୋଟିଏ ମିଟିଂ ବୈଠକ ବସିବ, ବୈଠକ ପରେ ନିର୍ଦ୍ଧାରିତ ହେବ କିଏ କିଏ ରତ୍ନ ଭଣ୍ଡାର ଭିତରକୁ ଯିବେ ଏବଂ କେଉଁ କେଉଁ ସଦସ୍ୟ ରହିବେ। ସବୁଠାରୁ ବଡ଼ କଥା ହେଉଛି ରତ୍ନ ଭଣ୍ଡାରରେ ସାପ ରହିଥାଇ ପାରନ୍ତି, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ମଧ୍ୟ ଯିବେ, ଡାକ୍ତରୀ ଟିମ୍ ମଧ୍ୟ ଯିବାର ବ୍ୟବସ୍ଥା କରାଯାଇଛି। ଆମ ସହିତ ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ସୂଚନା କ'ଣ, ବର୍ତ୍ତମାନ ସମୟରେ ଦୀର୍ଘ 46 ବର୍ଷର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ଆଜି ବୈଠକ ହେବ, ବୈଠକ କେତେବେଳେ ହେବ, ବୈଠକରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇପାରେ, ଏନେଇ ସୂଚନା କ'ଣ ପ୍ରିୟଦର୍ଶନ? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ, ଆମେ ନୀଳାଦ୍ରି ଭକ୍ତ ନିବାସରେ ରହିଛେ ଏବଂ ଯେଉଁ ଗୋଟିଏ ପରେ ଗୋଟିଏ ଅଧିକାରୀ ଆସୁଛନ୍ତି ଏବଂ ଏବେ ଆମର ଦେଖୁଥିଲେ ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ତଦାରଖ କମିଟିର ଅଧ୍ୟକ୍ଷ ଶ୍ରୀଗୁଣ୍ଡିଚା ମନ୍ଦିର ଯାଉଛନ୍ତି ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କର ଆଜ୍ଞା ନେବା ପାଇଁ ଯାଉଛନ୍ତି। ଯେହେତୁ ଏତେ ବଡ଼ କାମ, ମହାପ୍ରଭୁ ନଥିଲା ବେଳେ କାମ ହେବ, ମା ଲକ୍ଷ୍ମୀଙ୍କ ପାଖରେ ଆଜ୍ଞା ନିଆଯିବ ଏବଂ ମହାପ୍ରଭୁଙ୍କର ଦର୍ଶନରୁ ହିଁ ଆରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଯେଉଁ ପାରମ୍ପରିକ ପୋଷାକ, ସମସ୍ତଙ୍କର ଯେଉଁ ପାରମ୍ପରିକ ଭାବରେ ଯାହା ରୀତିନୀତି ରହିଛି ତାକୁ ଅନୁପାଳନ କରାଯିବ ଏବଂ ଗୋଟିଏ ବଡ଼ କଥା ଆପଣ ଯେମିତି କହୁଥିଲେ ଯେ ବୈଠକ ହେବ 10ଟା ବେଳେ, ଏବଂ 10ଟା ବେଳେ ଯେଉଁ ବୈଠକ ହେବ ତାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ତଦାରଖ କମିଟିର କେଉଁ 2 ଜଣ ଭିତରକୁ ଯିବେ, ତାକୁ ଯିବେ ତାକୁ ନେଇକି ଗୋଟେ ସୁନିଶ୍ଚିତତା ଆସିବ। ଯେହେତୁ ଆମେ ଜାଣୁଛେ ଯେ ରାଜୀବ ସାହୁ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ଏହି 2 ଜଣ ଯାଇପାରନ୍ତି କମିଟିର, କିନ୍ତୁ ଅନ୍ୟମାନଙ୍କ ମଧ୍ୟ ଫାଇନାଲ୍ ହେବ। କୁହାଯାଉଛି 6 ଜଣିଆ ଗୋଟେ ବର୍ଦ୍ଧିତ କମିଟି କରାଯାଉଛି, କେବଳ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବାକୁ ଯେଉଁମାନେ ଯିବେ ପ୍ରାଥମିକ ଅବସ୍ଥାରେ, ସେମାନଙ୍କ ପାଇଁ ସେମାନଙ୍କୁ ପୁରା ଫାଇନାଲାଇଜ୍ କରାଯିବ ଏଇ ଯେଉଁ 10ଟା ବେଳ ବୈଠକରେ। ଏବଂ ଆଉ ଯାହା ଯାହା ମୋଡାଲିଟିଜ୍ ରହିଛି, ଯେମିତିକି କିଏ କିଏ ରହିବେ, ତାଲା କଟାଳି ତ ନିଶ୍ଚିନ୍ତ ଭାବରେ ରହିବେ, କିନ୍ତୁ ସେ ତାଲା କଟାଳି ଜଣକ କିଏ, ବିଶେଷଜ୍ଞ କିଏ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି, କିନ୍ତୁ ମୋହର ମାରିବାର ବାକି ରହିଛି। ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଏଇ ଏଇମାନେ ରହିବେ ଯେଉଁ ମୋଡାଲିଟିଜ୍ ଗୁଡ଼ାକ। ନିଶ୍ଚିନ୍ତ ଭାବରେ ଦିନ 10ଟା ବେଳେ ବୈଠକ ବସିବ ଏବଂ ବୈଠକରେ ନିଷ୍ପତ୍ତି ନିଆଯିବ କିଏ କିଏ ଭିତରକୁ ଯିବେ ଏବଂ କେଉଁ କେଉଁ 2 ଜଣ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଭିତରକୁ ଯିବେ, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଯିବେ ଏବଂ ତାଲା କଟାଳି ମଧ୍ୟ ଯିବେ। ଆଜି ଗୋଟେ ପ୍ରକାର ନିଶ୍ଚିନ୍ତ ରତ୍ନଭଣ୍ଡାର ଖୋଲିବ ନିହାତି ଭାବରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।